ମୋ ଆଡ଼କୁ ଟିକେ ଟିକେ ଅନେଇ ଦେଉଥିବ ବେଳେବେଳେ। ଟିକେ ଅନା ଟିକେ ସିଲି ଆଡ଼କୁ ସିଲି ଅନାବେ ଟିକେ। ମୁଣ୍ଡ ଟିକେ ପକାଅ, ମୁଣ୍ଡ କୋଉଠି ଚଳଉ ଦିଅ। ରାକ୍ଷୀଟା ବାନ୍ଧିଥାନ୍ତ ସିଆଡ଼କୁ ଟିକେ ପଛ କରିକି ଇଆଡ଼କୁ ଟିକେ କରିକି ବାନ୍ଧିଥାନ୍ତ। ଯିଏ ଦେଖିବ କିଛି ବଡ଼ ଯାଇ ଆଜି ପଳେଇଲେ ଆଜି ହଁ ତମେ ବି ପଛରେ ଅଛ, ତମେ ବି ପଳେଇବ। ବଡ଼ ଛୋଟ ଯିବେନି ନା ବଡ଼ ଛୋଟ ଯିବେନି। ଆଉ ଜ୍ୟୋତି ହସ୍ପିଟାଲ ଛୋଟ ସେ ହସ୍ପିଟାଲ ଆଇଲାଣି ନା ସେ ଆସିନି ବୋଧେ, ଆସିନି ବୋଧେ। ପଇସା ଖର୍ଚ୍ଚ କରତେ ଯାଉଛନ୍ତି ସିଏ ରଖିବା ନାଇଁ ଚାହୁଁଛନ୍ତି ଏମାନେ तो छुट्टी हुए भाई ये किस भाई भाई यार कुछ हेले भाई ना ब्रेक कर दूँ स्टॉप करी नहीं।